ବାଜୁଛି ବାଜା, ସଜା ଯାଇଛି ଟେଣ୍ଟ କପଡ଼ା। ମଧୁବେଶରେ ନିଜକୁ ସଜେଇ ହୋଇ ବସିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ରମ୍ପା ଗାଁର ପଦ୍ମିନୀ। ପଦ୍ମିନୀ ଯେ ଦିନେ ବେଦୀକୁ ଯିବେ, ଘର ଗଢ଼ିବେ, ଏ ଆଶା ତାଙ୍କର ମଉଳି ଯାଇଥିଲା। ପିତୃମାତୃହୀନ ପଦ୍ମିନୀଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଦିନମଜୁରିଆ ଭାଇ ଭଉଣୀର ବାହାଘର ପାଇଁ ଜୁଟାଇ ପାରୁନଥିଲେ ସାହସ। ଆର୍ଥିକ ଅବସ୍ଥା ଶୋଚନୀୟ ଥିବାରୁ ପ୍ରସ୍ତାବ ଭାଙ୍ଗି ଯାଇଥିବା ବେଳେ ଗଡ଼ିବାରେ ଲାଗିଥିଲା ପଦ୍ମିନୀଙ୍କ ବୟସ। ଗାଁର ଏହି ଅଭାବୀ ପରିବାରର କାହାଣୀ ବ୍ୟତୀତ କରିଥିଲା ସେନାରେ କାମ କରୁଥିବା ଚିରଞ୍ଜିତ ବେହେରାଙ୍କୁ। ଚିରଞ୍ଜିତ ନିଜର ଯବାନ ସାଥୀ ସଂଗ୍ରାମ ନାୟକଙ୍କୁ ବେସାହାରା ପଦ୍ମିନୀଙ୍କ ଦୁଃଖ କାହାଣୀ ଶୁଣାଇଥିଲେ। ବିହାର ସଶସ୍ତ୍ର ସୁରକ୍ଷା ବଳରେ ନିୟୋଜିତ ଏହି ଦୁଇ ଯବାନ ସିଦ୍ଧାନ୍ତ ନେଲେ ଯେ ପଦ୍ମିନୀର ଭାଇ ସାଜି କରାଇବେ ବାହାଘର। ଶେଷରେ ପଦ୍ମିନୀ ଓ ତାଙ୍କର ଦୁଇ ଯବାନ ଭାଇଙ୍କ ସ୍ୱପ୍ନ ସାକାର ହୋଇଛି। ଆୟୋଜିତ ହୋଇଛି ପଦ୍ମିନୀଙ୍କ ସହିତ ଧୀରେନ୍ଦ୍ରଙ୍କ ଶୁଭ ପରିଣୟ। ସ୍ଥାନୀୟ ବାସିନ୍ଦା ଜୟନ୍ତ ବାବୁ ଏଭଳି ବାହାଘର ପଛରେ ଦୁଇ ବନ୍ଧୁଙ୍କୁ ସାବାସୀ ଦେବା ସହିତ ଏଭଳି କାମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଆଶା ପ୍ରକଟ କରିଛନ୍ତି। ଏମାନେ ଦୁଇ ଜଣ କଥାବାର୍ତ୍ତା ହେଇକି ଛୁଟି କଟେଇକି ଆସିଲେ ଏବଂ ଆସିକି ଅଞ୍ଚଳରେ ପହଞ୍ଚିଲେ। ପହଞ୍ଚିକି ସେ ଝିଅଟି ପାଇଁ ଉପଯୁକ୍ତ ବରପାତ୍ର ଖୋଜ ଖବର କଲେ ଏବଂ ପାଇଲେ, ଏବଂ ଖୁବ୍ ଧୁମ୍ଧାମ୍ର ସହିତ ସେ ଗରିବ ଝିଅଟିର ବାହାଘର କଲେ। ଫଳରେ ସବୁଦିନ ପାଇଁ ଆଶା ତୁଟେଇ ଦେଇଥିବା ଝିଅଟି ଯେ ମୋର ବାହାଘର ହେଇପାରିବନି, ତା'ର ସେ ଶୁଖିଲା ହସ ପୁନର୍ବାର ତା ମୁହଁରେ ନୂତନ ରୂପରେ ନୂଆ ହସ ଦେଖାଦେଲା ଏବଂ ସେ ଭାବିଲା, ମୋର ସିନା ବାପା ମା' ନାହାନ୍ତି, ଭାଇ ନାହାନ୍ତି କି ବନ୍ଧୁବାନ୍ଧବ ନାହାନ୍ତି, କିନ୍ତୁ ଦେଶରକ୍ଷା ଦାୟିତ୍ୱରେ ଯେଉଁ ଯବାନ ଭାଇ ଦୁଇ ଜଣ ମୋର ଅଛନ୍ତି ସେଇମାନଙ୍କ ପାଇଁ ମୋର ଏଇ କାର୍ଯ୍ୟ ସମ୍ଭବ ହେଲା। କି ଆନନ୍ଦ, କେତେ ଯେ ଅଫୁରନ୍ତ ମନ ଖୋଲା ହସ ସେ ହସୁଛି ଏବଂ ସେ ଧନ୍ୟ ଧନ୍ୟ ପ୍ରଶଂସା କରୁଛି ଏଇ ଦୁଇ ଜଣ ଯୁବବନ୍ଧୁଙ୍କୁ, ଯିଏକି ଡିଫେନ୍ସରେ ରହିଛନ୍ତି, ଭାରତର ଗାରିମାକୁ ବୃଦ୍ଧି କରୁଛନ୍ତି ସୀମାନ୍ତରେ। ସେମାନଙ୍କ କାର୍ଯ୍ୟ ନିମନ୍ତେ ଆଜି କେବଳ ବରୀ ଏବଂ ବିଞ୍ଝାରପୁର ବ୍ଲକ ନୁହେଁ, ସାରା ଜିଲ୍ଲାରେ ସେମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଯୁବ ସମାଜ ପାଇଁ ସେ ପ୍ରେରଣାର ଉତ୍ସ ସାଜିଛନ୍ତି। ବନ୍ଧୁ ଶୃଙ୍ଖଳଠୁ ଭୋଜି ତଦାରଖ ଯାଏଁ ଏ ସବୁ କାମର ଦାୟିତ୍ୱ ନେଇଛନ୍ତି ସଂଗ୍ରାମ ଓ ଚିରଞ୍ଜିତ। ଦୁଇ ଭାଇ ଭଳି ଭଉଣୀ ପଦ୍ମିନୀର ପାଖେ ପାଖେ ରହି ନିର୍ବାହ କରୁଛନ୍ତି ଦାୟିତ୍ୱ। ବର ନିକଟରେ ବସି ଆଳାପ କରୁଥିବା ବେଳେ କନ୍ୟା ନିକଟରେ ବସି ଜାହିର କରାଉଛନ୍ତି ଭାଇ ପଣିଆ। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ସହିତ ମଙ୍ଗଳ ହୁଳହୁଳିରେ କମ୍ପୁଛି ବାହାବେଦି। ପିତାମାତାଙ୍କ ମୃତ୍ୟୁ ପରେ ଭଉଣୀର ବାହାଘରକୁ ନେଇ ଚିନ୍ତାରେ ଥିବା ବୀରେନ୍ଦ୍ର ଏବେ ଆଉ ଏକା ନୁହନ୍ତି। ଦୁଇ ଯବାନ ବନ୍ଧୁଙ୍କ ସହଯୋଗ ତାଙ୍କୁ ମିଳିଯାଇଥିବା ସେ କହନ୍ତି। ଚିରଞ୍ଜିତ ଓ ସଂଗ୍ରାମ କହନ୍ତି, ଆମେ ସୈନିକ, ସୀମାନ୍ତରେ ଶତ୍ରୁ ସୈନ୍ୟର ମୁକାବିଲା ଓ ଦେଶ ଭିତରେ ସମାଜସେବା ପାଇଁ ଆମେ ନେଇଛୁ ତାଲିମ। ଏଭଳି କାମରେ ଯୋଡ଼ି ହୋଇ ଆମେ ଗର୍ବିତ। ଏହି କାମରେ ରମ୍ପା ଗାଁର ଯୁବକମାନେ ସହଯୋଗ କରିଥିବାରୁ ଉଭୟ ଜଣାଇଛନ୍ତି ଆନ୍ତରିକ ଶୁଭେଚ୍ଛା। ବହୁତ ଖୁସି ଅଛି, ମୋର ଚିରଞ୍ଜିତ ଅଛି ଆଉ ସଂଗ୍ରାମ ଭାଇ ବୋଲି, ଭାଇ ବୋଲି ସକ୍ଷମ ନାହିଁ, ତାଙ୍କର ହାତ ମିଳିଛି, ବାହାଘର କରାହେଇଛି, ବହୁତ ଖୁସି ଅଛି, ସମସ୍ତେ ଖୁସି। ଆମେ ଦେଶର ଯବାନ, ତ ଦେଶ ରକ୍ଷା କରିବା ସଙ୍ଗେ ସଙ୍ଗେ ସମାଜର କାର୍ଯ୍ୟ ନିହାତି କରିବା ନିହାତି ଜରୁରୀ ସମସ୍ତଙ୍କର। ଏଇଟା ମୋର ନୁହେଁ, ଆମ ଓଡ଼ିଶାର ହଉ କି ଆମ ଯାହାର ବି ହଉ, ମାନେ ଗ୍ରାମରେ ବି ହଉ, ସମସ୍ତଙ୍କୁ ମୁଁ ଏତିକି ଯୁବପିଢ଼ି ଇଏ କହିବି କି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଖାଲି ଏଇ କାମ ନୁହେଁ, ବାହାଘର ନୁହେଁ, ସବୁ କାମ ଯେଉଁଠି ବି ଆପଣ ଦେଖୁଛନ୍ତି, ଯେଉଁଠି ବି ଯାହାର ଅସୁବିଧା ହେଉଛି ସମସ୍ତେ ସାହାଯ୍ୟ କରନ୍ତୁ। କାହିଁକିନା ସମସ୍ତେ ସାହାଯ୍ୟ କଲେ ଆଜି ଆମ ଭାରତବର୍ଷ ଆଗକୁ ଯାଇପାରେ, ଆମ ଓଡ଼ିଶା ବି ଆଗକୁ ଯାଇପାରେ। ମୁଁ ଆଉ ମୋ ସାଙ୍ଗ ଚିରଞ୍ଜିତ ବେହେରା ମିଶିକି ଏ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହେଲୁ। ତା ସହିତ ଆମେ ଦେଶର ଯବାନ, ଯେତେବେଳେ ସୀମାରେ ରହି ମଧ୍ୟ ଦେଶର ସୁରକ୍ଷା କରୁ, ଆମକୁ ସବୁବେଳେ ଆମ ଟ୍ରେନିଂ ଟାଇମ୍ରେ ଡିସିପ୍ଲିନ୍ ସହିତ ରହିବାକୁ ପଡ଼େ। ଆମକୁ ମଧ୍ୟ ଟ୍ରେନିଂ ଶିଖାଯାଇଛି, ଛୁଟିରେ ଆସିଲେ ମଧ୍ୟ ଯେଉଁଠି ଯେଉଁ ପ୍ରକାର ସାହାଯ୍ୟ କରିବାର ସୁଯୋଗ ମିଳେ ଆମେ ସାହାଯ୍ୟ କରୁ, ଏଇଟା ଆମର ଫୌଜର ନିୟମ ଆଉ ଡିସିପ୍ଲିନ୍ ମଧ୍ୟ ଶିଖାଯାଇଛି। ସୀମାନ୍ତର ଦୁଇ ରକ୍ଷକ ସମାଜସେବାରେ ଏଭଳି ଯୋଗଦାନ ଦେଇ ସୃଷ୍ଟି କରିଛନ୍ତି ଦୃଷ୍ଟାନ୍ତ, ଜିତିଛନ୍ତି ହୃଦୟ। ଯାଜପୁର ବିଞ୍ଝାରପୁରରୁ ଗୁଲସନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।